ଏତେ ସମୟ ବସିକି ପିଇଲେ ଆମେ ଆଶା ମୁହଁ ଲୁଚାଉଛନ୍ତି କି କଥା କହୁଛନ୍ତି ଖୋଲାରେ ବସିକି ପିଇଲେ ନିଶା ଖାଇ ସର୍ବସାଧାରଣ ସ୍ଥାନରେ ପଡ଼ିବା ଏବଂ ମାତାଲ ହୋଇ ବୁଲିବା ଜଣେ ପୋଲିସ କର୍ମଚାରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ମାତାଲ କନଷ୍ଟେବଲ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା କୁଣ୍ଡବାଇ ଫାଣ୍ଡିର କନଷ୍ଟେବଲ ଈଶ୍ୱରଚନ୍ଦ୍ର ମହାନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ରବିବାର ଦିନ କନଷ୍ଟେବଲ ଈଶ୍ୱରଚନ୍ଦ୍ର ମହାନ୍ତି ଉଦଳା କପ୍ତିପଦା ରାସ୍ତାରେ ଥିବା ଏକ ମଦ ଦୋକାନ ସମ୍ମୁଖରେ ମଦ ପିଇ ପୂରା ନିଶାରେ ଚୁର ହୋଇଥିଲେ। ଗାଡ଼ିରୁ ପଡ଼ିଯିବା ସହ ମଦ ଦୋକାନ ସାମ୍ନାରେ ଶୋଇ ବି ପଡ଼ିଥିଲେ। ଏପରିକି ନିଶାରେ ଥିବା ଖୋଦ୍ ନିଜେ କନଷ୍ଟେବଲ ଈଶ୍ୱରଚନ୍ଦ୍ର ମହାନ୍ତ ମାନିଥିଲେ। ପୂର୍ବରୁ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିବା କଥା ମାନିଥିଲେ। ନିଶାସକ୍ତ ଥିବା ସମୟରେ ସସ୍ପେଣ୍ଡ କରିଦେଲେ କରି ଦିଅନ୍ତୁ ବୋଲି ମଧ୍ୟ କହିଥିଲେ। ଶେଷରେ ତାହା ହିଁ ହୋଇଛି। ଏହି ପୋଲିସ କନଷ୍ଟେବଲ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ସର୍ବସାଧାରଣ ସ୍ଥାନରେ ଏଭଳି ବ୍ୟବହାର ପାଇଁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।